ମୁଁ ଓଡ଼ିଆ ଭାରି ବଢ଼ିଆ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ମାର୍କେଟ କାଲି ଯାଇଥିଲି। ତ ଖଡ଼ା, ଆପଣମାନେ ଜାଣିଥିବେ, ଯେଉଁମାନେ ଗାଁରେ ରହୁଛନ୍ତି ତାଙ୍କୁ ତ ଖଡ଼ା ଖାସ୍ କରି ବହୁତ ପ୍ରିୟ ଥିବ। ତ ମୁଁ ମୋ ହଜବେଣ୍ଡକୁ କହିଥିଲି, ସେ ଦେଖନ୍ତୁ ଆଜି ସକାଳୁ ସକାଳୁ ନେଇ ଆସିଛନ୍ତି ଖଡ଼ା। ଏତେ ମୋଟା ମୋଟା ଖଡ଼ା, ପୁରା ଗଛଟା କେଡ଼େ ବଡ଼ ହେଇଯାଇଛି, ମୋ ହାଇଟ୍ର ବୋଧେ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଖଡ଼ା କେମିତି କ'ଣ। ମୁଁ ତ କେବେ ବନେଇନି। ମୋତେ ବହୁତ ଭଲ ଲାଗେ, କିନ୍ତୁ ନିଜେ କେବେ ବନେଇ ଖାଇନି। ମା ବନେଇକି ଦେଇଥିଲା, ମୁଁ ଖାଇଥିଲି ଝିଅ ବେଳେ। ତ ମୋତେ ବହୁତ ଭଲ ଲାଗେ। ତ ମଣିଷ ଜୀବନରେ ଆଜ୍ଞା କ'ଣ ଅଛି? ମଣିଷ ଜୀବନ ତ ବହୁତ କଷ୍ଟ। ଯେତେବେଳେ ଯାହା ମନ ହେଉଛି, ଇଚ୍ଛା ହେଉଛି, ଖାଇଯିବାଟା ଭଲ। ମୋ ସାଙ୍ଗମାନେ ଅବିକା ଏଇସନ୍ତେ କହିବେ କି ତୋର ଖାଲି ପୋଇ ଡଙ୍କ, ଖଡ଼ା, ଏଇସବୁ ଜିନିଷ ତୋର ପ୍ରିୟ। ନାଇଁ, ସତରେ ଆଜ୍ଞା, ମୁଁ ଟିକେ ଏଇସବୁ ଜିନିଷକୁ ବହୁତ ଭଲ ପାଏ। ଦେଖନ୍ତୁ, ମୋ ଝିଅ ଏଠି ପରିବା ପତ୍ର ସବୁ କେତେ ସଜେଇ ଦେଉଛି। ଆପଣମାନେ ପ୍ଲିଜ୍ କେହି କହିବେନି କି ମୁଁ ଛୋଟ ଛୁଆକୁ କାମ କରାଉଛି। ନାଇଁ ଆଜ୍ଞା, ଛୋଟ ଛୁଆ ଟିକେ ଟିକେ ଶିଖିବା ନିହାତି ଦରକାର। ସେ ଦୁଷ୍ଟ ହେଉଥିଲା, ତ ସେଥିପାଇଁ ମୁଁ ତାକୁ କହିଲି କି ମା, ତୁ ଟିକେ ସଜେଇ ସଜାଡ଼ି ଦିଏ। ସେ ନିଜେ ନିଜେ ସଜାଡ଼ିକି ନେଇକି ରଖିଦେଉଛି। ଏଠି ମୁଁ ଖଡ଼ା ଆଳୁ ମାନେ ପକେଇକି ରାଇ କରିବି, ଜହ୍ନି ପକେଇକି ଭାବିଲି। ତ ରେସିପିଟି ଦେଖନ୍ତୁ, ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନେ ଫେସବୁକ୍ରୁ ମୋତେ ଦେଖୁଛନ୍ତି, ଫଲୋ କରିବେ। Please, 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 please support କରନ୍ତୁ। ଦେଖନ୍ତୁ, ମୁଁ ସୋରିଷ ମସଲା ପଛରେ ଦେଇଥିଲି, ତ ଧନିଆ ପତ୍ର ଟିକେ ଦେଇଦେଲି। ଏଠି ମୋର କମ୍ପ୍ଲିଟ୍ ହେଇଗଲା ରୋଷେଇ। ରୋଷେଇ ସରିଲା ପରେ ମୁଁ ଦେଖନ୍ତୁ ଏଠି ଏକା ସାଙ୍ଗରେ ତ ଭାତ, ଡାଲି, ଭଜା ସବୁ ଏକା ସାଙ୍ଗରେ ବସେଇ ଦେଇଥିଲି, କାହିଁକିନା ପୁଅର ବି ଟାଇମ୍ ହେଇଯାଇଥିଲା ସ୍କୁଲରୁ ଆସିବା। ଏଠି ଝିଅ ଦେଖନ୍ତୁ ୱାସିଂ ମେସିନ୍ର ମାନେ ପାଇପ୍ ଖୋଲି ଦେଇଛି ଯେ ପାଣି ପୁରା ଘର ସାରା ଚାଲିଥିଲା, ତାକୁ ବି ପୋଛିଦେଲି। ମୋ ଝିଅକୁ ଗାଧେଇ ପାଧେଇ ଆଣି ରେଡ଼ି କରିଦେଲି। ଦେଖନ୍ତୁ, ଛୋଟ ଛୁଆ ହେଲେ ମଧ୍ୟ ସେମାନଙ୍କ ଷ୍ଟାଇଲ୍ ଟିକେ ଦେଖନ୍ତୁ। ମୋତେ କହୁଛି, ମାମା, ଆଗରେ ଟିକେ ମାନେ ଖୋସି ଦିଅ, ଆଉ ସବୁ ମାନେ ସାଇଡ଼୍ରେ ବାହାର କରିଦିଅ। ମୁଁ ଏତେ ଭାବିକି ହସିଲି। ମୁଁ ତା ଭାଇ ତାକୁ ବୋଧେ ଶିଖେଇ ଦେଇଛି। ମୋ ପୁଅ ଏମିତି ପ୍ରାୟ କରେ। ତ ଷ୍ଟାଇଲ୍ ମାରିଦେଇ ସେ ନିଜେ ନିଜେ ବସିକି ଖାଉଛି। ଦେଖନ୍ତୁ, ମୋ ଝିଅର ଗୋଟେ ଜିନିଷ ଭଲ ଗୁଣ, ସେ ନିଜେ ସବୁ ଜିନିଷ କରିବା ପାଇଁ ଚେଷ୍ଟା କରେ। ତ ସେ ନିଜେ ଚେକା ମୁଠେଇକି ବସିକି ନିଜ ହାତରେ ଖାଉଥିଲା। ତ ମୁଁ ଭାବିଲି କି ଆପଣମାନଙ୍କୁ ବି ଭିଡ଼ିଓ ଟିକେ କରିକି ସେଣ୍ଡ କରିବି। ଭଲ ଲାଗିଲେ ପ୍ଲିଜ୍ ଆପଣମାନେ ସପୋର୍ଟ କରିବେ, ମୁଁ ଜାଣିଛି ସେତିକି। ତ ନିଜେ ଖାଇଲା, ନିଜେ ବି ମାନେ ମତଲବ ସେ ପାଣି ପିଉଛି। ତ ଝିଅ ଛୁଆ ଟିକେ ସ୍ମାର୍ଟ ହେଇଥାନ୍ତି ପୁଅମାନଙ୍କ ଠାରୁ। ତା ନୁହେଁ ଯେ ପୁଅମାନେ ଭଲ ନୁହେଁ। ଏଠି ଆସି କହୁଛି, ମାମା, ତୁମ ଦେହ ଭଲ ନାହିଁ, ମୁଁ ଘଷି ଦେଉଛି। ମୁଁ କହିଲି, ନାଇଁ ଲୋ, ମୋ ଝିଅ ମୋତେ ଘଷି ଦେବ? ଆ ଆ, ମୁଁ ତୋତେ ଶୋଇ ଦେଉଛି। ତ ତାର ଗୋଟେ ଅଭ୍ୟାସ, ସେ ମୋ ପେଟ ଉପରେ ହିଁ ଶୁଏ। ତ ଏଇଠି ଦେଖନ୍ତୁ, ସେ ମୋ ପେଟ ଉପରେ ଶୋଇପଡ଼ିଥିଲା। ଶୋଇପଡ଼ିଲା ପରେ ମୁଁ ତାକୁ ଛାଡ଼ି ନିଜେ ରେଡ଼ି ହେଇଯାଇଥିଲି, କାହିଁକିନା ପୁଅର ସ୍କୁଲ ଟାଇମ୍ ହେଇଯାଇଥିଲା। ତାକୁ ଶୁଆଇ ଦେଇକି ମୁଁ ପୁଅକୁ ସ୍କୁଲ ଆଣିବାକୁ ବାହାରି ଯାଇଥିଲି। ତ ଦେଖନ୍ତୁ, ତିନି ତାଲା ଉପରେ ରହୁଛି, ତେଣୁକରି ଟିକେ ଟାଇମ୍ ଲାଗୁଛି ସବୁ ଜିନିଷରେ ଉପର ତଳ ହେବା ପାଇଁ। ତ ମୁଁ ପଳେଇ ଆସିଥିଲି ପୁଅକୁ ସ୍କୁଲ ନେବା ପାଇଁ। ପୁଅକୁ ସ୍କୁଲରୁ ନେଇକି ମୁଁ ପଳେଇ ଆସିଥିଲି ଏଠି। ପୁଅ ତ ମୋର ଟିକେ ଚଗଲା। ତାକୁ ନେଇକି ଆସିଲା ବେଳେ ଦେଖନ୍ତୁ, ତାକୁ କିନ୍ତୁ ଖୋଇଦେବାକୁ ପଡ଼ୁଛି। ଝିଅ ପାଇଁ ମୋର ଟେନସନ୍ ନାହିଁ।